ବଞ୍ଚାଅ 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 ମତେ ସ୍ୱାଧୀନତା ଦରକାର ସ୍ୱାଧୀନତା। ए झियो चुप रह जते ते परिवार अंश होइकी रहिबार अछि ताल स्वाधीनता पाठ पढ़िबार भिक मागिया छाड़ी दे आ आम हिसाब रह କିନ୍ତୁ ମତେ ପଢିବାର ଅଛି ପଢି କିଛି କରିବାର ଅଛି। କଣ ତତେ पढ़िबार अछि ଶୁଣ ତୁ ଗୋଟେ ଝିଅ ତତେ ପାଠ ପଢିବାର ଆଉ ସ୍ୱପ୍ନ ଦେଖିବାର କୌଣସି ଅଧିକାର ନାହିଁ। ମତେ ମୋ ଭାବନାକୁ ବ୍ୟକ୍ତ କରିବା ପାଇଁ ନିଜକୁ ଉପସ୍ଥାପନ କରିବା ପାଇଁ ସ୍ୱାଧୀନତା ଦରକାର। कौन तते कथा कहबार स्वाधीनता दरकार ଆମେ ତତେ କହିବାର ସ୍ୱାଧୀନତା ଦେଇନାହିଁ। ମତେ ତ ସବୁ ସମାନ ଅଧିକାର ଦରକାର ଯେତିକି ସମାଜ ଆଜି ଗୋଟେ ପୁରୁଷକୁ ଦଉଛି। ଯେତେବେଳେ ପ୍ରକୃତି ପୁରୁଷ ଓ ନାରୀକୁ ଅଲଗା କରି ଗଢିଛି ସେତେବେଳେ ସମାଜଗତ ଉଠିଛି କୋଉଠି? ମତେ ରୁଢିବାଦୀପଣରୁ ମୁକ୍ତି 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 ଦରକାର। कौन तते मुक्ति दरकार मुक्ति ए झियो प्रकृति रे तते जदि समाज रे अंश रहिबार अछि तबे ताले मुंडटा मुहटा की माने ये गुडे लुचि मुह को रखिया पड़ियो। ମୁହଁ କାହିଁକି ମତେ ବି ପଢିବାର ଅଛି ମତେ ପଢି ରୋଜଗାର କରିବାର ଅଛି। ए समाज तते पढ़िबा को अनुमति देई नाही। ଏ ନାରୀ ତୋର କାମ କରିବାର କୌଣସି ହକ୍ ନାହିଁ। ଗୋଟେ ନାରୀର କର୍ମକ୍ଷେତ୍ର ହେଉଛି ରୋଷେଇ ଘର। ତତେ ଯଦି କାମ କରିବାର ଅଛି ସେଇଠି କର। ତୁ ଗୋଟେ ଝିଅ ତୋର କହିବାର କୌଣସି ଅଧିକାର ନାହିଁ। ସେତିକି କହିବୁ ଯେତିକି ଆମେ ଚାହିଁବୁ। ତୁ ପଢିପାରିବୁନି, ତୁ ପଢିପାରିବୁନି, ତୁ କାମ କରିପାରିବୁନି, ତୁ ପଢିପାରିବୁନି, ତୁ କାମ କରିପାରିବୁନି। ବନ୍ଦ କର। କେମିତିକା ସମାଜ ଇଏ ଯିଏ ମତେ ପଢିବାର କାମ କରିବା ସୁଯୋଗ ଦଉନି କେବଳ ଏଇଥିପାଇଁ ଯେ ମୁଁ ଗୋଟେ ନାରୀ। ମୁଁ ବି ଗୋଟେ ମଣିଷ ମୋର ବି ବଞ୍ଚି ରହିବାର ଅଛି ମୋର ବି ରୋଜଗାର କରିବାର ହକ୍ ଅଛି। କିଏ ତୁମେ? ମୁଁ ହେଉଛି ସମ୍ବିଧାନ। तुम एठी कौन करछ ଯେଉଁଠି ଅନ୍ୟାୟ ଅତ୍ୟାଚାର ଭ୍ରଷ୍ଟାଚାର ଶୋଷଣ ଦେଖାଯିବ ସେଇଠି ମୁଁ ଢାଲ ହୋଇ ଠିଆ ହେବି। ମୁଁ ଧର୍ମ ସଂସ୍କାର ପରିବାର ସମାଜର ସବୁର ଊର୍ଦ୍ଧ୍ୱରେ। ହଁ ମୁଁ ତମ ସମସ୍ତଙ୍କର ଊର୍ଦ୍ଧ୍ୱରେ। ଉଠ ଝିଅ ଉଠ। କିଏ ତୁମେ? ମୁଁ ହେଉଛି ସମ୍ବିଧାନ। ମୁଁ ତୁମକୁ ଏଇ ସମାଜର ବନ୍ଧନରୁ ମୁକ୍ତ କରିବାକୁ ଆସିଛି ହେଲେ କିପରି? ଏଇ ବହି ସାହାଯ୍ୟରେ। ବହି କି ବହି? ଏ ହେଉଛି ଆମର ସମ୍ବିଧାନ। ଏହା ଏପରି ଏକ ବହି ଯେଉଁଠି ତୁମ ଭଳି ଝିଅ ମାନଙ୍କର ସମସ୍ତ ଅଧିକାର ଏଠି ଦିଆଯାଏ। ଏ ସମାଜ ଯେଉଁ ଅଧିକାରରୁ ତୁମକୁ ବଞ୍ଚିତ କରି ରଖିଛି। ଆମ ଦେଶର ଆମେ ଭାରତର ନାଗରିକ ହେବା କାରଣରୁ ତୁମ ପାଖରେ ଆମ ସମସ୍ତଙ୍କ ପାଖରେ ଆମର 6ଟି ମୌଳିକ ଅଧିକାର ରହିଛି ଯଥା ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଶିକ୍ଷାଗତ ଅଧିକାର, ଧର୍ମ ଓ ସାଂସ୍କୃତିକ ଅଧିକାର, ଶୋଷଣ ବିରୋଧୀ ଅଧିକାର, ସାମ୍ବିଧାନିକ ପ୍ରତିକାର ଅଧିକାର। ଆମ ଦେଶର ସମ୍ବିଧାନରେ ଏତେ ଶକ୍ତି ରହିଛି ଯେ ସମାଜର କୁରୀତି ଓ ସାମାଜିକ ବନ୍ଧନକୁ ଭାଙ୍ଗି ଦେଇ ପାରିବ। କେବଳ ନିଜର ଅଧିକାର ଓ କର୍ତ୍ତବ୍ୟକୁ ସଜାଗ ହେବା ଆବଶ୍ୟକ। ଆମ ଦେଶ ଭାରତ ଆମର ମାତା ଅଟେ। ଭାରତକୁ ଆମେ ନାରୀ ରୂପରେ ପୂଜା କରୁ। ସେଇ ନାରୀର କୋଳରେ ଝିଅମାନଙ୍କ ପ୍ରତି ଅତ୍ୟାଚାର ଶୋଷଣ ଭଳି ଦୁଷ୍କର୍ମ ହେଉଛି। ଏହା କିଭଳିଆ ସମାଜ ଯେଉଁଠି ମହିଳାକୁ ତାର ଅଧିକାର ଦିଆଯାଏ ନାହିଁ, ଯେଉଁଠିକି ଆମ ସମ୍ବିଧାନ ତାର ସମାନ ଅଧିକାର ତାକୁ ଦେଇଛି। ନାରୀ ଓ ପୁରୁଷ ସମସ୍ତେ ସମାନ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ସମ୍ବିଧାନରେ ସମସ୍ତଙ୍କ ପାଇଁ ସମାନ ନିୟମ ରହିଛି। ବାସ୍ ଆମେ ଆମର ନିଜର ମନର ଭାବକୁ ଦୂର କରି ଲିଙ୍ଗଗତ ଭେଦଭାବ ଦୂର କରି କାର୍ଯ୍ୟ କରିବା ଉଚିତ।